ବ୍ରହ୍ମା କହିଲେ, ଚାଲ, ସମସ୍ତଙ୍କୁ ଖାଇବାକୁ ଦଉଛି, ତାପରେ ମୁଁ ନିର୍ଣ୍ଣୟ କରିକି କହିବି ଯେ କୋଉମାନେ ରାକ୍ଷସ ବା ଅସୁର ଏବଂ କୋଉମାନେ ହେଉଛନ୍ତି ଦେବ। ଇଏ ଉପନିଷଦର କଥା। ସମସ୍ତେ ଗଲେ, ଖାଇବା ପାଇଁ ବସିଲେ। ବ୍ରହ୍ମା କ୍ଷୀରି ପରସି ଦେଲେ ସମସ୍ତଙ୍କ ସାମ୍ନାରେ। ଦୁଇଟି ଗ୍ରୁପ କରିଦେଲେ। ପ୍ରଥମେ ଗୋଟିଏ ଗ୍ରୁପ ଖାଇ ଦଳକୁ ଖାଇବାକୁ ଦେଲେ ଏବଂ କ୍ଷୀରି ପରସି ଦେଇଛନ୍ତି, ହାତରେ ବାନ୍ଧି ଦେଇଛନ୍ତି, ଗୋଟେ ଗୋଟେ ରଡ ବାନ୍ଧି ଦେଇଛନ୍ତି, କାଠ ବାନ୍ଧି ଦେଇଛନ୍ତି ଏବଂ କହିଲେ, ଆପଣମାନେ ଖାଆନ୍ତୁ। ଯୋଉମାନେ ପ୍ରଥମେ ଖାଇଲେ, ସେମାନେ କହିଲେ, ବ୍ରହ୍ମାଜୀ, ଆପଣ ତ ଖାଇବାକୁ ଦେଲେ ଏବଂ ହାତରେ ଗୋଟେ ରଡ ବାନ୍ଧି ଦେଲେ, ଖାଇବୁ କେମିତି? ଖାଇବାକୁ ଦେଲେ କିନ୍ତୁ ଖାଇବାର ଉପାୟ ନାହିଁ। କହିଲେ, ମୁଁ ତ ସେଇଥିପାଇଁ ଦେଇଛି ଯେ ତମେମାନେ କେମିତି ଖାଉଛ ଖାଅ, କିନ୍ତୁ ହାତରେ ରଡ ବନ୍ଧା ହେଇଛି, କିନ୍ତୁ ଖାଇବାକୁ ପଡିବ। ସମସ୍ତେ କ'ଣ କଲେ? ପ୍ରଥମ ଦଳର ଲୋକମାନେ, ସେମାନେ ତାକୁ ଉଠେଇଲେ। ପ୍ରଥମେ ଖାଦ୍ୟକୁ, କ୍ଷୀରିକୁ ଉଠେଇଲେ ଏବଂ ଉପରୁ ନେଇକି ଛାଡ଼ିଲେ ଏବଂ ଆଁ କରିକି ଖାଇଲେ। ଖାଇଲା ସମୟରେ ଯେ କାହାର କୋଉ ଜାଗାରେ ପଡ଼ିଲା, ସବୁ ବିଦୀର୍ଣ୍ଣ ହେଇଗଲା, ବିସର୍ଣ୍ଣ ହେଇଗଲା, କିଛି ସେମାନେ ଖାଇପାରିଲେନି ଠିକ ଭାବରେ। କହିଲେ, ଆଚ୍ଛା, ଠିକ ଅଛି, ତମେମାନେ ବର୍ତ୍ତମାନ ଯାଅ। ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।